ସମ୍ମାନିତ ଶ୍ରୋତାମଣ୍ଡଳୀ, ସମସ୍ତଙ୍କର ମୋର ନମସ୍କାର। ଆଜିର ଆଲୋଚ୍ୟ ବିଷୟ ଶ୍ରୀମଦ୍ ଭାଗବତର ବୈଶିଷ୍ଟ୍ୟ। ପବିତ୍ର ଗଙ୍ଗାନଦୀ କୂଳସ୍ଥ ନୈମିଷ ଅରଣ୍ୟ, ସେଠାରେ ଉପସ୍ଥିତ ବ୍ରହ୍ମ ଅଭିଶାପରେ ଅଭିଶପ୍ତ ରାଜା ପରୀକ୍ଷିତ। ମୃତ୍ୟୁଶାପରୁ ତାଙ୍କୁ ଉଦ୍ଧାର କରିବା ପାଇଁ ଉପସ୍ଥିତ ଯୋଗଜନ୍ମା ଅଯୋନି ସମ୍ଭୂତା ମହାମୁନି ଶୁକ। ଜଣେ ମୃତ୍ୟୁଶାପରେ ଅଭିଶପ୍ତ ରାଜା, ଆଉ ଜଣେ ଆଜନ୍ମ ବ୍ରହ୍ମଚାରୀ। ଏମାନଙ୍କ ମଧ୍ୟରେ ଆଲୋଚିତ କୃଷ୍ଣ ଚରିତ ହିଁ ଭାଗବତ। ସଂସାର ସିନ୍ଧୁ ରୂପେଣ ମୀନ ରୂପେଣ ମାନବ, ଜଞ୍ଜାଳ ଜାଲ ରୂପେଣ କାଳ ରୂପେଣ ଧୀବର। ଏହି ଅସତ୍ୟ ସଂସାରରୁ, ଜନ୍ମ ମୃତ୍ୟୁରୁ, ଅଭିଶାପରୁ ମୁକ୍ତି ଲାଭ କରିବା ପାଇଁ ଆମ ସମସ୍ତଙ୍କୁ ସେଇଭଳି ଜଣେ ମହାନ ମୁନିଙ୍କର ଆବଶ୍ୟକତା ରହିଛି, ଯେ କି ଆମକୁ ଏହି ସଂସାରର କଳସ୍ମରୁ ଉଦ୍ଧାର କରି ସେହି ସଚ୍ଚିତ ଆନନ୍ଦଙ୍କର ପରିଚୟ କରାଇବେ। କଥାରେ ଅଛି, ବାଲ୍ୟକାଳୁ ଧନ ଧର୍ମ ମୁଁ ସଞ୍ଚିବି, ଏ ଜୀବନ ଅନିଶ୍ଚିତ, କେତେବେଳେ କାହିଁ ଅତର୍କିତ ଭାବେ ମୃତ୍ୟୁ ଆସି ହୋଇଯିବ ଉପସ୍ଥିତ। ରାଜା ପରୀକ୍ଷିତଙ୍କୁ ଲକ୍ଷ୍ୟ କରି ଭଗବାନ ସେଦିନ ଯେଉଁ ନାଟକର ରଚନା କରିଥିଲେ, ତାହା ହେଉଛି ଭାଗବତ। ବ୍ୟାସଦେବ ଅଷ୍ଟାଦଶ ପୁରାଣ ରଚନା କଲା ପରେ ତାଙ୍କୁ ସନ୍ତୋଷ ମିଳିଲା ନାହିଁ। ସେ ବିଭିନ୍ନ ସନ୍ତାପ ଦେଇ ଗତି କରୁଥିବା ସମୟରେ ତାଙ୍କ ହୃଦୟ ମଧ୍ୟରେ ଏହି ଭାଗବତ ରୂପୀ ମନ୍ଦାକିନୀର ପ୍ରଭାବ ଘଟିଲା। ସେହି ଭାଗବତ ବର୍ଣ୍ଣନା କରିବା ପୂର୍ବରୁ ଭଗବାନଙ୍କ ସ୍ୱରୂପକୁ ଏହା ମଧ୍ୟରେ ସ୍ଥାପିତ କଲେ। 12 ଅଧ୍ୟାୟ, 18,000 ଶ୍ଲୋକ ସଂଗୃହୀତ ଏହି ମହାପୁରାଣର ଅନେକ ବୈଶିଷ୍ଟ୍ୟ ଦେଖିବାକୁ ମିଳେ। ଯଥା ପ୍ରଥମରେ ଆମେ ଆଲୋଚନା କରିବା, ଭଗବନ୍ତ ଅଧିକୃତ୍ୟ କୃତ ଗ୍ରନ୍ଥ ଭାଗବତମ। ଅର୍ଥାତ୍ ଯେଉଁ ଗ୍ରନ୍ଥରେ ପ୍ରତିପାଦ୍ୟ ତତ୍ତ୍ୱ ଭଗବାନ, ତାହାର ନାମ ଭାଗବତ। ଦ୍ୱିତୀୟତଃ, ଭାଗବତ ଇମଂ ଭାଗବତଃ ତାନ ଅଧିକୃତ୍ୟ କୃତ ଗ୍ରନ୍ଥ ଭାଗବତମ। ଅର୍ଥାତ୍ ଯେଉଁ ଗ୍ରନ୍ଥରେ ଭଗବତ ଭକ୍ତଙ୍କ ମହତ୍ଵ ବର୍ଣ୍ଣିତ ହୋଇଥାଏ, ତାହା ଭାଗବତ। ତୃତୀୟ କଥା ହେଉଛି ଭଗବତା ପ୍ରୋକ୍ତଂ ଭାଗବତମ। ଅର୍ଥାତ୍ ଭଗବାନଙ୍କ ଦ୍ୱାରା କଥିତ ହୋଇଥିବାରୁ ଏହାର ନାମ ଭାଗବତ। ଏହା ପ୍ରଥମେ ସୃଷ୍ଟିକର୍ତ୍ତା ବ୍ରହ୍ମାଙ୍କୁ ଉପଦେଶ ରୂପରେ ଭଗବାନଙ୍କର ମୁଖାରବିନ୍ଦରୁ ନିଃସୃତ ହୋଇ କ୍ରମଶଃ ନାରଦ, ବ୍ୟାସଦେବ, ଶୁକଦେବ ଓ ପରୀକ୍ଷିତଙ୍କ ମଧ୍ୟରେ ଶ୍ରୋତା ବକ୍ତା ପରମ୍ପରା କ୍ରମରେ ଭାଗବତର ମନ୍ଦାକିନୀ ପ୍ରବାହିତ କରାଇଛି। ଏହାକୁ ଶ୍ରବଣ କରି କଳିଯୁଗରେ ଭକ୍ତି ଦେବୀ ଓ ତାହାଙ୍କର ଦୁଇ ପୁତ୍ର ପୁନର୍ଯୌବନ ଲାଭ କରି ଭକ୍ତଙ୍କ ହୃଦୟରେ ସନ୍ନିବିଷ୍ଟ ହୋଇଥିଲେ। ଆଉ ଏକ ଉଦାହରଣ ଅଛି, ଏହାକୁ ଶ୍ରବଣ କରି ଦୁନ୍ଧୁକରି ନାମକ ଅତୃପ୍ତ ପ୍ରେତାତ୍ମା ଦେବଦୂତଙ୍କ ରଥରେ ବସି ସ୍ୱର୍ଗାରୋହଣ କରିଥିଲେ। ମହାରାଜ ପରୀକ୍ଷିତ ସେହିପରି ବ୍ରହ୍ମ ଅଭିଶାପର ମୁକ୍ତି ଲାଭ କରି ଭଗବତ ସାନ୍ନିଧ୍ୟ ଲାଭ କରିଥିଲେ। ତେଣୁ ଏଇ କଥାକୁ ଆଖି ଆଗରେ ରଖି ଆମେ ସମସ୍ତେ ଘରେ ଘରେ ମୃତ୍ୟୁ ଆସନ୍ନ ବ୍ୟକ୍ତି ପାଖରେ ଏହି ପବିତ୍ର ମହାପୁରାଣ ଭାଗବତକୁ ପାଠ କରିଥାଏ। ଭଗବାନ ନଟନାଗର ଚଷ୍ଟା କୂଳମଣ୍ଡନ ରସିକ ଶିରୋମଣି ରାଧାମୋହନଙ୍କ ଚରଣ ପଙ୍କଜରେ ପ୍ରଣିପାତ ପୂର୍ବକ ଆଜିର କଥାମୃତ ଏଇଠାରେ